ନମସ୍କାର ଦର୍ଶକ ବନ୍ଧୁ, ବିପି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏକ ବଡ଼ ଖବର। ଭାରତ ଚାଇନାକୁ ଏକ ବଡ଼ ଝଟକା ଦେଇଛି। ଭାରତ ଗୋଟେ ଚୁକ୍ତିକୁ ଚାଇନାକୁ ମନା କରିଦେଇଛି। ଚୁକ୍ତିକୁ ମନା କରିବା ପରେ ଚାଇନାର ଏବେ ଅକଲ ଗୁଡ଼ୁମ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଗତବର୍ଷ ଭାରତ ଚୀନ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଉଥିଲା। ଆଞ୍ଚଳିକ ବିସ୍ତୃତ ଅର୍ଥନୈତିକ ଭାଗିଦାରୀ ଆର୍ସିଇପିର ଯୋଗଦାନକୁ ମନା କରିଦେଇଥିଲା। ଚୀନ ସମେତ ପ୍ରାୟ 15ଟି ଦେଶ ଭାରତ ଛଡ଼ା ଏହି ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି ଏବଂ କୁହାଯାଉଛି, ଯଦି ଏହାପରେ ଭାରତ ଚାହିଁବ, ତେବେ ଏଥିରେ ଯୋଗ ଦେଇପାରିବ। ପ୍ରକାଶ ଥାଉ କି, ଲଦାଖରେ ଚାଲିଥିବା ଉତ୍ତେଜନା ଓ କରୋନା ଭାଇରସ ମହାମାରୀକୁ ଦୃଷ୍ଟିରେ ରଖି ଭାରତ ଆର୍ସିପିରେ ଯୋଗ ନଦେବା ନିଷ୍ପତ୍ତିକୁ ପୁନର୍ବିଚାର କରିବ ନାହିଁ। ଖବର ଅନୁଯାୟୀ, ଗାଲଭାନ ଘାଟିରେ ଘଟିଥିବା ଉତ୍ତେଜନାମୂଳକ ଘଟଣା ପରେ ଭାରତ ଏପରି କୌଣସି ବାଣିଜ୍ୟ ଚୁକ୍ତିରେ ଯୋଗ ଦେବ ନାହିଁ, ଯାହା ଚୀନର ଆଭିମୁଖ୍ୟକୁ ବୃଦ୍ଧି କରିବ। ଚାଇନାର ଖବରକାଗଜ ଗ୍ଲୋବାଲ ଟାଇମ୍ସ ଲେଖିଛି ଯେ ଆର୍ସିପିରୁ ଦୂରେଇ ରହିବା ପାଇଁ ଭାରତକୁ ଚୀନ ବାହାନା ଭାବରେ ବ୍ୟବହାର କରିବା ଉଚିତ ନୁହେଁ। ଖବରକାଗଜ ଲେଖିଛି ଯେ ଏହି ରିପୋର୍ଟଗୁଡ଼ିକ ଚିନ୍ତା ବଢ଼ାଇଥାଏ ଯେ ଯଦିଓ ଭାରତୀୟ ଏବଂ ଚୀନ ସୈନ୍ୟ ମଧ୍ୟରେ ତିକ୍ତତା ହ୍ରାସ କରିବାକୁ ପଦକ୍ଷେପ ନିଆଯାଉଛି, ତଥାପି ଭାରତ ରଣନୀତିକ ତଥା ଅର୍ଥନୈତିକ ପ୍ରସଙ୍ଗରେ ଚୀନ ବିରୋଧରେ ଶତ୍ରୁତା ଜାରି ରଖିବ। ପ୍ରକୃତରେ ଆଞ୍ଚଳିକ ବିସ୍ତୃତ ଅର୍ଥନୈତିକ ଭାଗିଦାରୀ ଆର୍ସିଇପିରେ ଏସିଆନ୍ ଦେଶଗୁଡ଼ିକ ବ୍ରୁନେଇ, ଇଣ୍ଡୋନେସିଆ, କାମ୍ବୋଡ଼ିଆ, ଲାୟସ୍, Malaysia, Myanmar, Philippines, Singapore, Thailand, Vietnam ପ୍ରଭୃତି ପ୍ରମୁଖ ଦେଶମାନେ ଭାଗିଦାରୀ ହେଉଛନ୍ତି। ଚୀନ, ଜାପାନ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ଅଛି। ଏହି ଚୁକ୍ତିନାମା ଅନୁଯାୟୀ ସଦସ୍ୟ ଦେଶମାନେ ବାଣିଜ୍ୟରେ ଶୁଳ୍କ ସମେତ ଅନେକ ଉପାୟ ଦେବେ। ଏହି ଚୁକ୍ତିରେ ଭାରତ ମଧ୍ୟ ଜଡ଼ିତ ହେବ, କିନ୍ତୁ ଭାଗିଦାରୀ ଦେଶରୁ ଶୁଳ୍କମୁକ୍ତ ସାମଗ୍ରୀ ନଷ୍ଟ ହେବା ଦେଖି ଏଥିରୁ ବାହାରିବା ପାଇଁ ନିଷ୍ପତ୍ତି ନେଇ ନିଆଯାଇଛି। ବିଶ୍ଳେଷକମାନେ କହିଛନ୍ତି ଯେ ଯଦି ଭାରତ ଏହି ଚୁକ୍ତିରେ ଯୋଗ ଦେଇଥାନ୍ତା, ତେବେ ଚାଇନାରୁ ଆମଦାନୀ ଶସ୍ତା ହୋଇଥାନ୍ତା ଏବଂ ଭାରତୀୟ ବଜାରରେ ଚାଇନାର ସାମଗ୍ରୀର ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। କିନ୍ତୁ ଏହା ସମସ୍ତ ଘରୋଇ ଶିଳ୍ପକୁ ନଷ୍ଟ କରିଦେବ। ଚୁକ୍ତିନାମା ଅନୁଯାୟୀ ଭାରତ ମଧ୍ୟ ଚାଇନାକୁ ରପ୍ତାନୀ କରିବାକୁ ଏକ ରିହାତି ପାଇବ। କିନ୍ତୁ ସମସ୍ୟା ହେଉଛି, ଭାରତ ଚୀନକୁ କମ୍ ସାମଗ୍ରୀ ବିକ୍ରି କରି ଅଧିକ କ୍ରୟ କରୁଛି। ଏହି ପରିପ୍ରେକ୍ଷୀରେ ଏହି ଚୁକ୍ତି ଚୀନ ପାଇଁ ଅଧିକ ଲାଭଦାୟକ ଅଟେ। ବିଶ୍ଳେଷକମାନେ କହିଛନ୍ତି ଯେ ଚାଇନାର ସାମଗ୍ରୀ ପାଇଁ ସମଗ୍ର ଭାରତୀୟ ବଜାର ଖୋଲିବା ଆମ ପାଇଁ ଏକ ବିପଦ ସଦୃଶ ସୃଷ୍ଟି ହେବ, କାରଣ ସେମାନେ ଆମ ତୁଳନାରେ ଅଧିକ ପ୍ରତିଯୋଗୀ ଅଟନ୍ତି। ଦ୍ୱିତୀୟତଃ, ଚୀନ ଚୀନ ସମେତ ଏସିଆନ୍ ଦେଶଗୁଡ଼ିକ ସହିତ ଭାରତର ବାଣିଜ୍ୟ ନିଅଣ୍ଟ ପୂର୍ବରୁ ବହୁତ ଅଧିକ। ସମସ୍ତ ପ୍ରକାର ଆର୍ଥିକ ରିହାତି ପ୍ରଦାନ କରି ଏହି ଦେଶଗୁଡ଼ିକ ସହିତ ଭାରତର ବାଣିଜ୍ୟ ନିଅଣ୍ଟ ଆହୁରି ବୃଦ୍ଧି ପାଇବ। ଏହି ଚିନ୍ତାଧାରାକୁ ଦୃଷ୍ଟିରେ ରଖି ଭାରତ ଏହି ଚୁକ୍ତିରେ ଯୋଗ ଦେଇନାହିଁ। ଭାରତର ଏହି ପଦକ୍ଷେପ ଉପରେ ଚୀନର ସର୍ବାଧିକ ଆପତ୍ତି ରହିଛି। ଜୁନ୍ ମାସରେ ଆର୍ସିପିର ବୈଠକରେ ଗ୍ଲୋବାଲ ଟାଇମ୍ସ ଲେଖିଛି ଯେ ଭାରତ ପାଇଁ ଏହାର ଦ୍ୱାର ଖୋଲା ଅଛି, କିନ୍ତୁ ଭାରତ ପୁଣି ଥରେ ମନା କରିଦେଇଛି। ତେବେ ପୁନର୍ବାର ଆର୍ସିପିକୁ ଦ୍ୱିତୀୟ ଥର ନା କହି ଭାରତ ଏହି ଚୁକ୍ତିର ପରିସରକୁ ସମାପ୍ତ କରିଦେଇଛି। ଖବରକାଗଜ ଲେଖିଛି ଯେ ନଭେମ୍ବର 2019ରେ ଯେତେବେଳେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ସିପିର ଶିଖର ସମ୍ମିଳନୀରେ ଚୁକ୍ତିକୁ ବିଦାୟ ଦେବାକୁ ଘୋଷଣା କରିଥିଲେ, ସେତେବେଳେ ଭାରତୀୟ ଗଣମାଧ୍ୟମ ଏହାକୁ ଚୀନ ପ୍ରାଧାନ୍ୟ ବା ଚୀନ ପ୍ରଯୋଜିତ ବୋଲି କହିଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଖବରକାଗଜ ସ୍ପଷ୍ଟ କରିଛି ଯେ ଆର୍ସିପିରେ ଚାଇନାର ପ୍ରାଧାନ୍ୟ କିମ୍ବା ଚୀନ ସମର୍ଥିତ ଚୁକ୍ତି ନୁହେଁ, କିନ୍ତୁ ଏଥିରେ ଜଡ଼ିତ ଅନ୍ୟ 14 ଦେଶ ଚୀନ ଉପରେ ପ୍ରାଧାନ୍ୟ ଦେବେ ନାହିଁ। ଗ୍ଲୋବାଲ ଟାଇମ୍ସ ଲେଖିଛି, ଭାରତୀୟ ଅଧିକାରୀମାନେ ଆର୍ସିପିରେ ଯୋଗ ନ ଦେବା ପଛରେ ସୀମା ବିବାଦକୁ ଦର୍ଶାଇଛି। ଖାଲି ସେତିକି ନୁହେଁ, ଗାଲଭିନ୍ ଘାଟିରେ ବିବାଦ ପରେ ସୃଷ୍ଟି ହୋଇଥିବା ଚୀନ ବିରୋଧୀ ଭାବନାକୁ ଏହା ବିରୋଧ କରିବାର ଉପାୟ। ଭାରତ ବହୁ ବର୍ଷ ଧରି ଆର୍ସିପିରେ ଯୋଗ ଦେବାକୁ ନାରାଜ ଏବଂ ଏହାର ଉତ୍ପାଦନ କ୍ଷେତ୍ରକୁ ଦୁର୍ବଳତା ଯୋଗୁଁ ଏହା ହେଉଛି। ନିକଟରେ ଆର୍ସିପି ଦେଶରୁ ଭାରତର ଆମଦାନୀ ଦୃଢ଼ କରି ଗତିରେ ବୃଦ୍ଧି ପାଇଥିବା ରପ୍ତାନିରେ କୌଣସି ବୃଦ୍ଧି ଘଟିନାହିଁ। ଖବରକାଗଜ ପୁଣି ଲେଖିଛି ଯେ ଭାରତର ବାଣିଜ୍ୟ ନିଅଣ୍ଟ କ୍ରମାଗତ ଭାବେ ବୃଦ୍ଧି ପାଉଛି ଏବଂ ଯଦି ଏହା ଏହି ଚୁକ୍ତିରେ ଅନ୍ତର୍ଭୁକ୍ତ ହୁଏ, ତେବେ ଏହା ଆହୁରି ବୃଦ୍ଧି ପାଇବ। ସେଥିପାଇଁ ଭାରତ ଚୁକ୍ତିରେ ସମସ୍ତ ସର୍ତ୍ତ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛି, କିନ୍ତୁ ଅନ୍ୟ ଦେଶଗୁଡ଼ିକ ଏହାକୁ ଗ୍ରହଣ କରିବା ଅତ୍ୟନ୍ତ କଷ୍ଟକର ବୋଲି ମନେ କରୁଛନ୍ତି। ଖବରକାଗଜ ପୁଣି ଲେଖିଛି ଯେ ଆର୍ସିପିରେ ବାହାର ମୋଦି ସରକାର ନିଷ୍ପତ୍ତି ନେଇ ଭାରତର ପୂର୍ବ ବିତର୍କ ଚାଲିଛି। ଅନେକ ଚୁକ୍ତି କରିଛି ଯେ ଏସିଆ ପ୍ରଶାନ୍ତ ମହାସାଗରର ବୃହତ୍ ଅର୍ଥନୈତିକ ଶକ୍ତି ସହିତ ସହଯୋଗୀ ସହଜ ସହଭାଗିତାକୁ ମଜବୁତ କରିବା ପାଇଁ ଭାରତ ଏକ ବଡ଼ ସୁଯୋଗ ହରାଇବ। ଏହା ସହିତ ଭାରତ ମଧ୍ୟ ଏହାର ସୁଦୂର ପ୍ରସାରୀ ଅର୍ଥନୈତିକ ବିକାଶର ରାସ୍ତା ଅବରୋଧ କରିବ। ଗ୍ଲୋବାଲ ଟାଇମ୍ସ ଭାରତକୁ ପରାମର୍ଶ ଦେଇଛି ଯେ ଭାରତୀୟ ନେତୃତ୍ୱ ଏହାର ସୁଦୂର ପ୍ରସାରୀ ଅର୍ଥ ଦେଖିବା ପାଇଁ ଅଧିକ ରାଜନୈତିକ ସାହସ ଏବଂ ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ କରନ୍ତି। ଉତ୍ପାଦନର ଭବିଷ୍ୟ ପାଇଁ ସେ କ୍ଷଣିକ ରାଜନୈତିକ କ୍ଷତି ସହିବାକୁ ମଧ୍ୟ ପ୍ରସ୍ତୁତ ହେବା ଉଚିତ। ଗ୍ଲୋବାଲ ଟାଇମ୍ସ ଲେଖିଛି ଯେ ଏହାର ଅର୍ଥନୀତିର ଆକାରକୁ ଦୃଷ୍ଟିରେ ରଖି ଭାରତ ନିଜକୁ ବିଶ୍ୱରୁ ପୃଥକ କରିବା ପରିବର୍ତ୍ତେ ଏକ ବୃହତ୍ ଅର୍ଥନୈତିକ ସର୍କଲରେ ଜଡ଼ିତ ହେବା ଉଚିତ। ଭୌଗୋଳିକ ରାଜନୈତିକ ପ୍ରତିଯୋଗିତା ବୃଦ୍ଧି ହେତୁ ମୁକ୍ତ ବାଣିଜ୍ୟ ବ୍ୟବସ୍ଥା ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇସାରିଛି। ଆର୍ସିଇପିରେ ଏହି ଅଞ୍ଚଳରେ ଏକ ବୃହତ୍ ଅର୍ଥନୈତିକ ସୁଯୋଗ ହୋଇପାରେ। ଭାରତର ଅର୍ଥନୈତିକ ବିକାଶର ଏ ପର୍ଯ୍ୟାୟକୁ ଦୃଷ୍ଟିରେ ରଖି ବହୁପକ୍ଷୀୟ ଫୋରମ୍ ତାଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଗ୍ଲୋବାଲ ଟାଇମ୍ସ ଲେଖିଛି, ଜୁନ୍ ମାସରେ ହେଉଥିବା ହିଂସାତ୍ମକ ବିବାଦ ପରଠାରୁ ଭାରତର କୂଟନୀତି ଚାର୍ଜ ଦ୍ୱାରା ପରିଚାଳିତ ଏକ ପର୍ଯ୍ୟାୟରେ ପହଞ୍ଚିଛି। ଚୀନ ସହ ସମ୍ପର୍କରେ ଭାରତ ଏହି ଭାବପ୍ରବଣତା ଦିଗ ସହିତ ଆଗକୁ ବଢ଼ୁଛି। ଆର୍ସିଇପିରେ ଏହାର ଏକ ସାମ୍ପ୍ରତିକ ଉଦାହରଣ। ଯଦି ଭାରତ ଏହିପରି ମନୋଭାବ ସହ ଆଗକୁ ରହେ, ତେବେ ଏହା କେବଳ ସମଗ୍ର ଅଞ୍ଚଳର ସ୍ୱାର୍ଥକୁ କ୍ଷତି ପହଞ୍ଚାଇବ ନାହିଁ, ବରଂ ଆଗାମୀ ସମୟରେ ଏହା ସେମାନଙ୍କ ପାଇଁ ଲାଭଦାୟକ ହେବ ନାହିଁ। ଚୀନ ଭାରତର ଶତ୍ରୁ ନୁହେଁ କିମ୍ବା ଏହା ଭାରତର ଶତ୍ରୁ ହେବ ନାହିଁ। ଶେଷରେ ଗ୍ଲୋବାଲ ଟାଇମ୍ସ ପରାମର୍ଶ ଦେଇଛି ଯେ ଭାରତ ଏହାର ସ୍ଥିତି ଏବଂ ବିଶ୍ୱ ତଥା ଏସିଆର ଏହାର ସୁଦୂର ପ୍ରସାରୀ ଜାତୀୟ ସ୍ୱାର୍ଥକୁ ସଠିକ୍ ଭାବରେ ମୂଲ୍ୟାଙ୍କନ କରିବା ଉଚିତ। ଏହି ଶକ୍ତିଶାଳୀ ପଡ଼ୋଶୀ ଦେଶ ସାମ୍ନା କରିବା ବେଳେ ଭାରତ ଏହାର ସ୍ଥିତିକୁ ଭଲ ଭାବରେ ଆକଳନ କରିବା ଉଚିତ। ଜାତୀୟ ସ୍ତରକୁ ଉତ୍ସାହିତ କରିବା ଏବଂ ଚୀନକୁ ପାଇଁ ଖରାପ ପରିସ୍ଥିତି ସୃଷ୍ଟି କରିବା ପାଇଁ ଦାୟୀ କରିବା ପରିବର୍ତ୍ତେ ଭାରତ ଏହାର ଅର୍ଥନୈତିକ ଏବଂ ରଣନୈତିକ ସ୍ୱାର୍ଥ ପୂରଣ ପାଇଁ ଚୀନ ପ୍ରତି ଶତ୍ରୁତା ହାସଲ କରିବା ଉଚିତ। ବନ୍ଧୁଗଣ, ଆପଣ ଏହିପରି ଦେଶ ବିଦେଶର ଖବର ଜାଣିବା ପାଇଁ ଆମର ବିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ସ କରନ୍ତୁ ଏବଂ ଆମକୁ କମେଣ୍ଟସ୍ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।